Hi everyone, welcome to my YouTube channel. So ଆଜି ଆମେମାନେ ଜାଣିବା ଯେ ଟେଲରିଂ ପାଇଁ ଆମକୁ ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ କ'ଣ ସବୁ ଜିନିଷ ଦରକାର। ସୋ ଫାର୍ଷ୍ଟ ଆମେ ଜାଣିବା ଯେ ମିନିମମ୍ କ'ଣ ଦରକାର। ଫାର୍ଷ୍ଟ ତ ଆପଣଙ୍କୁ ଯେକୌଣସି ଗୋଟେ ବ୍ରାଣ୍ଡର ମେସିନ୍ ଦରକାର। ଆଇଦର ସେଇଟା ମାନେ ଇଲେକ୍ଟ୍ରିକାଲ୍ ହେଇପାରେ, ନନ୍ ଇଲେକ୍ଟ୍ରିକାଲ୍ ବି ଆସେ, ଲାଇକ୍ ଉଷା ବଗେରାରୁ। ସୋ ସେଇଟା ନେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ବଜେଟ୍ ନାହିଁ, ସୋ ଆପଣ ଏ ଯେଉଁ ଛୋଟା ବାଲା ଆସେ, ଏଇଟା ଟ୍ରାଭେଲ୍ ଫ୍ରେଣ୍ଡଲି ବି ଆଣ୍ଡ ଚଳିବ। ମାନେ ଛୋଟ ମୋଟ ସିଲେଇ ପାଇଁ ଆପଣ ଏଇ ବାଲା ମେସିନ୍ ବି ନେଇପାରିବେ। ଠିକ୍ ଅଛି, ମୋ ପାଖରେ ଉଷାର ନନ୍ ଇଲେକ୍ଟ୍ରିକାଲ୍ ବି ଅଛି ଆଣ୍ଡ ଏଇ ଛୋଟଟା ଅଛି ଟ୍ରାଭେଲ୍ ଫ୍ରେଣ୍ଡଲି ପାଇଁ। ଠିକ୍ ଅଛି, ସୋ ଫାର୍ଷ୍ଟ ଆପଣଙ୍କୁ ସିଜର୍ ଦରକାର, ଦୁଇଟା ଦରକାର। ଗୋଟେ ହେଉଛି ମୋର ଉଷାଟା ଖରାପ ହେଇଯାଇଥିଲା, ସୋ ମୁଁ ଆଉ ଗୋଟେ ଏଇଟା ପରଚେସ୍ କରିଛି। ଆଣ୍ଡ ଏଇଟା ପେପର୍ସ ବଗେରା କଟିଂ ପାଇଁ ଏଇଟା ୟୁଜ୍ କରିବ ଆଣ୍ଡ ଏଇଟା ଫ୍ୟାବ୍ରିକ୍ ପାଇଁ। ଦୁଇଟାକୁ ଅଲ୍ଟର କେବେ କରିକି ୟୁଜ୍ କରିବନି, ଅଦରୱାଇଜ୍ ଖରାପ ହେବା ଚାନ୍ସେସ୍ ଅଛି। Second thing that you want is measuring tape. ତ ଆ ବିନା ଆପଣ ମତଲବ ଟେଲରିଂ ପସିବଲ୍ ହିଁ ନୁହଁ, because ସମସ୍ତଙ୍କ ମତଲବ ସାଇଜ୍ ଭ୍ୟାରି କରେ। ସୋ ତାକୁ ଠିକ୍ସେ ମେଜର୍ କରିକି ବନେଇ ପାରିବା is a difficult thing, so most important. Next ହେଉଛି ସ୍କେଲ୍। ଆପଣ ଏଇ ଛୋଟ ବାଲା ଯେଉଁଟା ଛୁଆମାନଙ୍କର ଆସେ, ଏଇଟା ବି ୟୁଜ୍ କରିପାରିବେ, ୟା ଫିର୍ ଏମିତି ବଡ଼ ବାଲା ଆସେ। ଏଥିରେ ଏଇଟା 100 ରୁପିଜ୍ ଦେଇଛି, ବଟ୍ ମିଶୋ ଆଣ୍ଡ ଫ୍ଲିପକାର୍ଟରେ ବହୁତ କମ୍ ରେଟ୍ରେ ମିଳିଯିବ। ଗୋଟେ ସାଇଡ଼୍ରେ ଇଞ୍ଚେସ୍ ବାଲା ଅଛି ଆଣ୍ଡ ଆଉ ଗୋଟେ ସାଇଡ଼୍ରେ ସେମି ବାଲା ଅଛି। ସୋ ଏଠି you can C inches ବାଲା and in the other side semi ବାଲା। ଠିକ୍ ଅଛି, ସୋ ଏ ବାଲା ନେଇପାରିବେ। ଏଇଟା ବହୁତ ଲମ୍ବା ଆସିବ, ଯେଉଁଟାକି ବହୁତ ହି ହେଲ୍ପ କରିବ। ବଟ୍ ଯଦି ବଜେଟ୍ ନାହିଁ, ଏଇ ବାଲା ବି ଆପଣ ନେଇପାରିବେ, ଯେଉଁ ସ୍କୁଲ ବଗେରାରେ ଛୁଆମାନେ ୟୁଜ୍ କରନ୍ତି। So it will help you. And the third thing that you want is, ହଁ, ଆପଣ ବହୁତ ସାରା ଫ୍ୟାବ୍ରିକ୍ର ମତଲବ ସୂତା ରଖିବାକୁ ପଡ଼ିବ, ନହେଲେ ଷ୍ଟିଚିଂ ସମୟରେ ଆପଣଙ୍କୁ ନା ବହୁତ ସାରା ପ୍ରୋବ୍ଲେମ୍ ହେବ। ଗୋଟେ ଡାର୍କ ସେଡ଼୍ର କ୍ଲଥ୍ ସହିତ ଆପଣ ହ୍ୱାଇଟ୍ ବଗେରା, ମତଲବ ଲାଇଟର୍ ସେଡ଼୍ର ଯଦି ଥ୍ରେଡ଼୍ ୟୁଜ୍ କରୁଛନ୍ତି, ଦେନ୍ ସେଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ସୋ ଆପଣଙ୍କୁ ବହୁତ ସାରା ଥ୍ରେଡ଼୍ସ ରଖିବାକୁ ପଡ଼ିବ। ତାର ଏତିକି ଅଛି। ଆଉ ମୁଁ ବହୁତ ସାରା ଶାଢ଼ୀ ଦେଇଥିବି। ଆଣ୍ଡ ତାପରେ ଆପଣଙ୍କୁ ଏଇ ବାଲା ଚକ୍ ୟୁଜ୍ କରିବାକୁ ପଡ଼ିବ ମାର୍କିଂ ପାଇଁ କ୍ଲଥ୍ସରେ। ଆଣ୍ଡ ଯଦି ଆପଣ ପେପର୍ସ କାଟିକି ତାପରେ ମତଲବ ବନଉଛନ୍ତି, which is a good practice for beginners, like this, ଆପଣ ଏଇଠି ପେନ୍ ୟା ପେନସିଲ୍ ୟୁଜ୍ କରିପାରିବେ, ଯେଉଁଟାକି ମୁଁ ବନେଇଥିଲି ଏଇଟା ଗୋଟେ ଟପ୍ର। ଠିକ୍ ଅଛି, ତ ଏଇ ଟାଇପ୍ର ଆପଣ ବି ବନେଇ ପାରିବେ ୟୁଜିଂ। ମୁଁ ଏଥିରେ ଦୁଇଟା ଇକ୍ୱିପମେଣ୍ଟ ହିଁ ୟୁଜ୍ କରିଛି, ଗୋଟେ scale and the second thing is this. Okay, so ଏଇଟା ମତଲବ ଯେତେ ବି କର୍ଭସ୍ ବଗେରା ଅଛି, ତ ଲିନୋଗ୍ରାଫି ପାଇଁ ବହୁତ ଭଲ ଏଇଟା ୟୁଜ୍ ହେଇପାରିବ। ଆକୁ ଆର୍ମ ହୋଲ୍ କୁହାଯାଏ, କର୍ଭ, ଆର୍ମ ହୋଲ୍ କର୍ଭ। ଠିକ୍ ଅଛି, ସିକ୍ସ ଯେଉଁ ଇଏ ଅଛି। ଠିକ୍ ଅଛି, ଏଇଠି ଯେଉଁ ଆପଣ ଲାଇକ୍ ଆର ୟୁଜ୍ ହେଉଛି, ଏଇଠି ଆପଣ ଆର୍ମ ହୋଲ୍ ବନେଇଲା ସମୟରେ ୟୁଜ୍ କରିପାରିବେ। ଆପଣ ଯଦି you ସେପ୍ର ବନଉଛନ୍ତି neck, then also you can use this. ଦୁଇଟା ମତଲବ ଯଦି ଆପଣ ରାଉଣ୍ଡ ବନେଇବା ସେପ୍ ଅଛି, ଦେନ୍ ଆପଣ ଆକୁ ୟୁଜ୍ କରିକି ଆରାମସେ ରାଉଣ୍ଡ ସେପ୍ର କିଛି ବି, ମତଲବ କର୍ଭି ସେପ୍ର କିଛି ବି ଜିନିଷ ବନେଇ ପାରିବେ। ଠିକ୍ ଅଛି, ସୋ ବହୁତ ଇମ୍ପୋର୍ଟାଣ୍ଟ। ଆର ଆଉ ଗୋଟେ ବଡ଼ ସେପ୍ ବି ଆସେ, ଯେଉଁଟାକି ମୁଁ ଏଯାଏଁ ୟୁଜ୍ କରିନି, ବଟ୍ ମୁଁ କିଣିଥିଲି ଏଇଟା। ଠିକ୍ ଅଛି, ମୁଁ ପ୍ୟାକେଜିଂ ବି ଖୋଲିନି ଏମିତି। ଠିକ୍ ଅଛି, ଆଣ୍ଡ ଦେନ୍ କିଛି କିଛି ଛୋଟ ମୋଟ ସ୍କେଲ୍ ଦରକାର, ଯେମିତିକି ଏଇଟା ହେଉଛି ଲେଗ୍ କର୍ଭ ପାଇଁ ଏ ସ୍କେଲ୍ଟା। ଠିକ୍ ଅଛି, ଏମିତି ବାଲା ହିଁ ୟୁଜ୍ ହେବ। ଏବେ ମୁଁ ଏପର୍ଯ୍ୟନ୍ତ ୟୁଜ୍ କରିନି, because ମୁଁ ପ୍ୟାଣ୍ଟସ୍ ବନେଇନି ଏପର୍ଯ୍ୟନ୍ତ, ବଟ୍ ବହୁତ ଏଇଟା ହେଲ୍ପ କରିବ ଏଣୁ। ବଟ୍ ଏଇଟା ବିଗିନର୍ସଙ୍କ ପାଇଁ ନୁହଁ, because ଏଗୁଡ଼ା କିଣିକି କିଛି ଲାଭ ନାହିଁ ଯଦି ଆପଣ ବନେଇ ଶିଖିନାହାନ୍ତି। ଆଣ୍ଡ ଏଇଟା ହେଉଛି ଆର୍ମ କର୍ ମାନେ ଯେଉଁ ଯେଉଁ ଇଏ ବନାଯାଏ ନା ହ୍ୟାଣ୍ଡସ୍, କୁର୍ତ୍ତି ହେଇଗଲା, ଟପ୍ସ ହେଇଗଲା, ଲଙ୍ଗ୍ ସ୍ଲିଭ୍ ବନେଇବାର ଅଛି, ଦେନ୍ ଏଇଟା ୟୁଜ୍ କରିପାରିବେ। ଠିକ୍ ଅଛି। ଆଣ୍ଡ ଏଇଟା ହିପ୍ର ମାନେ ଲେଗ୍ର ଯେଉଁ ଅଣ୍ଡର ପାର୍ଟ ଥାଏ ନା ଏମିତି, ତ ସେଟା ପାଇଁ ଆପଣ ଯେମିତି କର୍ଭି ସେପ୍ର ଗୋଟେ ମତଲବ ଆଣିବାକୁ ପଡ଼େ, ଯେଉଁଟା ପାଇଁ ଆପଣ ଏଇଟା ଆରାମସେ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଓକେ, ସୋ ଏସବୁ ଅଛି ଆପଣ ମିନିମମ୍ ରଖିପାରିବେ। ଆଣ୍ଡ ଆର୍ମ ହୋଲ୍ ପାଇଁ ଆପଣ ଏଠି ମୁଁ ଏଗେନ୍ ଦୁଇଟା କିଣିଦେଇଥିଲି, ଗୋଟେରେ ଗୋଟେ ମାନେ ଏଇ ଯେଉଁ ସେଟ୍ଟା ମୁଁ କିଣିଥିଲି ଆ ସହିତ ଏଇଟା ଫ୍ରି ଥିଲା। ଆଣ୍ଡ ଯେଉଁ ୟେଲୋ ବାଲାଟା କିଣିଥିଲି ଆର ବି ଗୋଟେ ସେଟ୍ କିଣିଥିଲି ଯେଉଁଥିରେ ଏଇଟା ଥିଲା। ସୋ ମୋ ପାଖରେ ଏସବୁ ଦୁଇଟା ଅଛି, ବଟ୍ ସେମ୍ ଜିନିଷ। ଠିକ୍ ଅଛି, ଗୋଟେ ଆପଣ କିଣିପାରିବେ। ଏଇଟା ବି ସେ ଆର୍ମ ହୋଲ୍ ବନେଇବା ପାଇଁ। ଠିକ୍ ଅଛି, ବହୁତ ହେଲ୍ପଫୁଲ୍। ନେକ୍ସଟ ଆସିଲା ନେକ୍ର ଡିଜାଇନ୍ ହେଇଗଲା। ତ ଆଜିକାଲି ଏଇ ବାଲା ଯେଉଁ ନେକ୍ର ଡିଜାଇନ୍ ଅଛି ନା, ବହୁତ ଟ୍ରେଣ୍ଡ ଅଛି। ଠିକ୍ ଅଛି, ତ ଏଇ ବାଲା ଯେଉଁ ନେକ୍ ଡିଜାଇନ୍ ବନେଇବା ପାଇଁ ଏଇଟା ବହୁତ ୟୁଜଫୁଲ୍। ଆଣ୍ଡ ଆଜ୍ ଏ ବିଗିନର୍ ଯଦି ଆପଣ ବନେଇ ପାରୁନାହାନ୍ତି, ଦେନ୍ ଆପଣ ଏଥିରେ ଇନଭେଷ୍ଟ କରିପାରିବେ। ଆଣ୍ଡ ଯଦି ଏଟା ଇନଭେଷ୍ଟ ନ କରିକି ଆପଣ ବନେଇବାକୁ ଚାହୁଁଛନ୍ତି, again you can use any kind of bottle ଠିପି, ହଁ, ସେ ପାଣି ବୋତଲ ହଉ କିମ୍ବା ଯେକୌଣସି, ତ ସେକୁ ୟୁଜ୍ କରିକି ବି ଆପଣ ଏଇ ବାଲା ଯେଉଁ ସେପ୍ ଅଛି ବନେଇ ପାରିବେ। ହେଲା, ଏଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଆଣିଲେ ଭଲ। ସାଇଡ଼୍ର କୁର୍ତ୍ତୀର ଯେଉଁ ଫିଟିଙ୍ଗ ଅଛି, ଯେଉଁଟାକି ବହୁତ ସାରା ପ୍ରୋବ୍ଲେମ୍ ହୁଏ ଆମକୁ ପ୍ରପର୍ଲି ମାରିବା ପାଇଁ, ସୋ ଏଇଟା ଆପଣ ଯଦି କିଣୁଛନ୍ତି, ଏଥିରେ ଚେଷ୍ଟ ଅଛି, ଏଠି ଏମିତି ରହିଲା। ଆଣ୍ଡ ଏଠି ଆସିବ ଆପଣଙ୍କର କ'ଣ ଦେଖାଯାଉଛି, ୱେଷ୍ଟ, ଆଣ୍ଡ ଏଠି ହିପ୍। ଓକେ, ଆଣ୍ଡ ସମସ୍ତଙ୍କର ଯେଉଁ ସାଇଜ୍ ଥାଏ ମତଲବ ଭର୍ଟିକାଲି, ସେଇଟା ଡିଫରେଣ୍ଟ ଥାଏ। ସୋ ସେଥିପାଇଁ ଆମେ ଏଗେନ୍ ୟୁଜ୍ କରିବା ଆକୁ। ଠିକ୍ ଅଛି, ଯେମିତି ମୁଁ ଏଠି ଗୋଟେ ଡେମୋ ଦେଖେଇବି। ଏଇଟା ଯେଉଁ ବନେଇଛି, ଏଇଟା ଆମର ହେଉଛି ଅପର ବଷ୍ଟ, ଏଇଟା ବଷ୍ଟ, ଏଇଟା ହେଉଛି ଅଣ୍ଡର ବଷ୍ଟ, ଏଇଟା ହେଉଛି ୱେଷ୍ଟ। ଠିକ୍ ଅଛି, ତ ଏମିତି ଯଦି ବନଉଛନ୍ତି ଆପଣ, ଏଠି ଆପଣ ପ୍ରପରଲି ସେପ୍ଟା କେମିତି ଜାଣିପାରିବେ ଏଇ ବାଟ। ବୁଝିହେଲା? ଏଇଟା ପର୍ସନ୍ ଟୁ ପର୍ସନ୍ ଡିଫର୍ କରେ। ସେଥିପାଇଁ ଫାଷ୍ଟ ଆପଣ ଆପଣଙ୍କ ଯେଉଁ ସାଇଜ୍ ଅଛି ଏଇଠୁ ନେବେ ଆଣ୍ଡ ନେବେ, ଏଇଠି ବଷ୍ଟ ରହିବ, ଏଠି ୱେଷ୍ଟ ରହିବ, ଆଣ୍ଡ ଏଇଠି ଅପର ବଷ୍ଟ ରହିବ, ଏଠି ଅଣ୍ଡର ବଷ୍ଟ ଆଉ ଲୋଅର ବଷ୍ଟ ରହିବ। ସୋ ଏମିତି ସାଇଜ୍ କରିକି ନେଲେ ଆପଣଙ୍କ ଫିଟିଙ୍ଗ ପୁରା ପରଫେକ୍ଟ ରହିବ। ଦେନ୍ ଏଇଟା ମତଲବ ଯେବେ ଆପଣ କିଛି ଲଟକନ ବଗେରା ପାଇଁ ଡୋରି ବନାନ୍ତି ୟା ଫିର୍ ପ୍ୟାଣ୍ଟସ୍ ବଗେରା ପାଇଁ ଡୋରି ବନାନ୍ତି, ସେବେ ଆପଣଙ୍କୁ ଏଇଟାର ନିଡ଼୍ ପଡ଼ିବ। ବାସ୍ ଆକୁ ଏମିତି ପୁରେଇବାର ଅଛି, ଏଇଠି କନେକ୍ଟ କରିବାର ଅଛି, ଏଇଟାକୁ ବନ୍ଦ କରିବାର ଅଛି। ଓକେ, ଆଣ୍ଡ ଜଷ୍ଟ ଟାଣିବାର ଅଛି। ବାସ୍, ବହୁତ ଇଜିଲି ହେଇଯିବ ଆପଣଙ୍କ ପାଇଁ। ଏଇଟା ବହୁତ ହେଲ୍ପ କରିବ ଆଣ୍ଡ ବହୁତ ହି ପତଲା ଡୋରି ବନେଇ ପାରିବେ। ଆଣ୍ଡ ଏଇଟା ଯେବେ ବି ଆପଣ ସିଲେଇ ଫିଟେଇବାକୁ ଚାହୁଁଛନ୍ତି ୟା ଫିର୍ କିଛି ବି କ୍ଲଥ୍ସର ମତଲବ ସିଲେଇ ଫିଟେଇବାକୁ ଚାହୁଁଛନ୍ତି, ଯେକୌଣସି ବି ଜିଗଜାଗ୍ ହେଇପାରେ, ନର୍ମାଲ୍ ହେଇପାରେ, ତ ସେସବୁ ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍। ମୁଁ ଆର ଗୋଟେ ସର୍ଟସ୍ ଭିଡ଼ିଓ ଛାଡ଼ିଦେବି ତାକି ଜାଣିପାରିବେ ଏହାର ୟୁଜ୍ କେମିତି ହୁଏ। ଠିକ୍ ଅଛି। ଦେନ୍ ବବି ପିନ୍ ଆଣ୍ଡ ଅଲ୍ ଏସବୁ ତ ମତଲବ ନିଡ଼୍ ହିଁ ଅଛି ପୁରା। ଠିକ୍ ଅଛି। ଏଇଟା ଥ୍ରେଡ଼୍ସ ଭିତରେ ପୂରେଇକି ମେସିନ୍ର ଯେଉଁ ଇଏ ଥାଏ ନା, ତ ସେଥିରେ ଏମିତି ଅଣାଯାଏ। ତ ଏଇଟା ଉଷା ମେସିନ୍ ଯେଉଁ ମୋ ପାଖରେ ଅଛି, ତାର ଥ୍ରେଡ଼୍ ଇଏଟା। ନେକ୍ସଟ ହେଉଛି ନେଟ୍, ମତଲବ ତା ନାଁ ହେଉଛି ଗ୍ରେଟ୍ ନାଇଫ୍। ଯେବେ ଆପଣ ନେକ୍ ଡିଜାଇନ୍ ବନାଉଛନ୍ତି ଆଣ୍ଡ ତଳେ ଅସ୍ତ୍ର ଥିବ, ଉପରେ ଆପଣଙ୍କ କ୍ଲଥ୍ ଥିବ, ଆଣ୍ଡ ଆପଣ ଷ୍ଟିଚ୍ ମାରିଥିବେ, ଯେଉଁ ଯେଉଁ ଜାଗାରେ ଷ୍ଟିଚ୍ ମାରିଥିବେ, ରାଉଣ୍ଡ ହଉ କିମ୍ବା ଯେକୌଣସି ସେପ୍ ହଉ, ସେ ସେପ୍ଟା ପ୍ରପରଲି ତାକୁ ଯେବେ ଫୋଲ୍ଡ କରିବେ ସେ ଆସେନି, କାହିଁକିନା ସେଟା କୁଞ୍ଚା କୁଞ୍ଚା ହେଇଯାଏ ଆଣ୍ଡ ଅଲ୍। ସେଥିପାଇଁ ଆପଣ ଏଇଥିରେ ଯଦି ତାକୁ ଟିକେ ଟିକେ କଟ୍ ଲଗାଉଛନ୍ତି, ସେଇଟା ପ୍ରପରଲି ସ୍ପ୍ରେଡ଼୍ ହେଇପାରେ, ଆଣ୍ଡ ଯାହା ଫଳରେ ଯେଉଁ ସେପ୍ ଅଛି, ଯେକୌଣସି ନେକ୍ ଡିଜାଇନ୍ ହେଇଗଲା, ଆର୍ମ ହୋଲ୍ ହେଇଗଲା, ତ ସେସବୁ ପ୍ରପର୍ଲି ଆସିପାରେ। ଓକେ, ସେଥିପାଇଁ ଆପଣ ଏଇଟା ୟୁଜ୍ କରିବେ। ହଁ, ପ୍ରପର୍ଲି କଟ୍ କରିପାରିବ କ୍ଲଥକୁ, ସର୍ଟ ସର୍ଟ ଯେଉଁ ଇଏ ଥାଏ, ସେଥିପାଇଁ ଏଇଟା ବହୁତ ମତଲବ କାମ ଦେବ। আর ଏଇ ଯେଉଁ ନାଇଫ୍ ଅଛି ସେଥିରେ ଏଇଟା ମେସିନ୍କୁ ପ୍ରପର୍ଲି ଅଏଲିଂ କରିବା ବହୁତ ଇମ୍ପୋର୍ଟାଣ୍ଟ। ଅଦରୱାଇଜ୍ ଏଇଟା ଯେହେତୁ ଗୋଟେ ମେସିନ୍, ଧୀରେ ଧୀରେ ଖରାପ ହେଇଯିବ, ତ ତା ଜଏଣ୍ଟସ୍ ଗୁଡ଼ାରେ ଯେମିତି ହେଲେ ଅଏଲ୍ ଦେଉଥିବେ। ନେକ୍ସଟ ହେଉଛି ଡିଜାଇନର୍ ଟ୍ରାଙ୍ଗେଲ୍। ଯଦି ଆପଣଙ୍କର ଗ୍ଲାସ୍ ନେକ୍ ବନେଇବାର ଅଛି ଆନର୍, ତାହେଲେ ଆପଣ ଏଇଟା ୟୁଜ୍ କରିପାରିବେ। ଆଣ୍ଡ ଏଇଟା ଯେଉଁ ଅଛି, ଏଇଟା ନେକ୍ ଡିଜାଇନରେ ଯେମିତି ୟୁଜ୍। ଓକେ, ତ ଏଇଟା ଆପଣ ଗ୍ଲାସ୍ ନେକ୍ ବନେଇ ପାରିବେ। ଏଇଟା ଯେଉଁ ଅଛି, ଏଠି ନେକ୍ ଡିଜାଇନ୍ ବନେଇ ହେବ। ଆଣ୍ଡ ଏଥିରେ ଯେଉଁ ଛୋଟ ଛୁଆମାନଙ୍କର ଆର୍ମ ହୋଲ୍ର ଯେଉଁ ସେପ୍ ଅଛି, ଏଇଟା ସେଥିରେ ବନେଇ ପାରିବେ। ଠିକ୍ ଅଛି, ଏ ବହୁତ ହେଲ୍ପଫୁଲ୍। ନେକ୍ସଟ ହେଉଛି ଟେପ୍। ଯେବେ ପେପର୍ସ କଟିଂ କରୁଛନ୍ତି ୟା ଫିର୍ ମାର୍କିଂ କରୁଛନ୍ତି, ସେବେ ଆପଣଙ୍କୁ ଏଇଟା ୟୁଜଫୁଲ୍ ହେବ। କାହିଁକିନା ଆପଣ ଯଦି ତଳେ ପକେଇକି କରୁଛନ୍ତି କିମ୍ବା ଯେଉଁଠି ବି, ତ ପେପର୍ ହଲିଗଲେ କିମ୍ବା ଇଏ ହେଇଗଲେ ତ କଟିଂ ପ୍ରପର୍ଲି ହେବନି, ମାର୍କିଂ ପ୍ରପର୍ଲି ହେବନି। ତ ତଳେ ଯେଉଁ ଅଣ୍ଡର ଯେଉଁ ଇଏ ଅଛି, ସେଥିପାଇଁ ଆପଣ ଏଇଟା ୟୁଜ୍ କରିପାରିବେ। ଏଇଟା ଯେକୌଣସି ବି ମତଲବ ପାଇପ୍ ବଗେରା ଯେଉଁ କାମ ହୁଏ, ସେଥିରେ ୟୁଜ୍ ହୁଏ। ଆଣ୍ଡ ମୁଁ ପେଣ୍ଟିଂରେ ବି ୟୁଜ୍ କରେ। ସୋ ଏଇଟା ବହୁତ ହେଲ୍ପଫୁଲ୍ ହେଲା ଯଦି ଆପଣ ଆଜ୍ ଏ ପେଣ୍ଟର ମତଲବ ପେଣ୍ଟିଂ ବଗେରା କରନ୍ତି ୟା ଫିର୍ ଆପଣ ଏମିତି ମାର୍କିଂ ବଗେରା ପାଇଁ ପେପର୍ସ ୟୁଜ୍ କରିକି କରନ୍ତି, ଦେନ୍ ଏଇଟା ବହୁତ ହେଲ୍ପଫୁଲ୍। ନେକ୍ସଟ ହେଉଛି ପିନ୍ସ। ଆ ବିନା ଏଗେନ୍ ମୁଁ କହିବି ଟେଲରିଂ ପସିବଲ୍ ନୁହଁ। କାହିଁକିନା ଯେକୌଣସି ବି ଆପଣ ଡିଜାଇନ୍ ବନାନ୍ତୁ କିମ୍ବା ଇଏ କରନ୍ତୁ, ତାକୁ ପ୍ରପର୍ଲି ମାର୍କ କରିବା is most important thing. So ଆ ଦ୍ୱାରା ଆପଣ ମାର୍କ କରିବେ ଆଣ୍ଡ ଧୀରେ ଧୀରେ ଏଇ ପିନ୍ସ ଖୋଲିକି ଆପଣ ଷ୍ଟିଚ୍ କରିବେ, ବହୁତ ଇଜିଲି ଷ୍ଟିଚିଂ ହେବ ବିନା କିଛି ବାଧାରେ। ଏ ଛୋଟ ମୋଟ ଯେଉଁ ରିଏଲ୍ ଯେଉଁ ଷ୍ଟିଚିଂ ହୁଏ ନା ହାତରେ ଯେଉଁ, ସେଥିପାଇଁ ଆପଣଙ୍କୁ କିଛିଟା ଯେଉଁ ଛୁଞ୍ଚି ଅଛି ରଖିବା କଥା। ଆଇଦର ଆପଣଙ୍କୁ କିଛିଟା ପିୟର୍ସ ଲଗାଇବାର ଥାଉ ହେଲା, ୟା ଫିର୍ ଆପଣ ବୋଟାମ ଲଗାଇବାର ହଉ କିମ୍ବା କିଛି ବି, ତ ଆପଣଙ୍କୁ ଥ୍ରେଡ଼୍ସ ଆଣ୍ଡ ସୁଇର ବହୁତ ଇମ୍ପୋର୍ଟାନ୍ସ ଥାଏ, ତ ସେଥିପାଇଁ ରଖିବେ। ଆଣ୍ଡ କିଛିଟା ଏକ୍ସଟ୍ରା ଛୁଞ୍ଚି ପାଖରେ ରଖିଥିବେ, ମେସିନ୍ରେ କେବେ ବି ଯଦି ଭାଙ୍ଗିଯାଏ ଡାଇରେକ୍ଟ ୟୁଜ୍ କରିପାରିବେ। ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ ଏଗେନ୍ ଆଇରନ୍। ତ ଆଇରନ୍ ବିନା ଆପଣ ମାନେ ବନେଇବା ପୂର୍ବରୁ ଆଇରନ୍ ଦେବେ, ବନେଇବା ଭିତରେ ବି ଧର ଆପଣଙ୍କୁ କିଛି ଫୋଲ୍ଡ କରିବାର ଅଛି କିମ୍ବା କିଛି, ତ ସେଠି ମାନେ ଯଦି ଆଇରନ୍ କରିକି ଆପଣ କରିଛନ୍ତି, କୌଣସି ପ୍ରୋବ୍ଲେମ୍ ହେବନି, ସେ ଗ୍ୟାରେଣ୍ଟି ମୋର। ତ ସେଥିରେ ଆପଣ ଆଇରନ୍ ୟୁଜ୍ କରିବେ। ଆଣ୍ଡ ହେଇସାରିବା ପରେ ୱାନ୍ସ ଏଗେନ୍ ଯଦି ଆପଣ ଆଇରନ୍ ୟୁଜ୍ କରିଛନ୍ତି, ତା'ର ଫିନିସିଂ ବହୁତ ବେଟର୍ ଆସିବ। ଠିକ୍ ଅଛି, to like, share, subscribe to my channel. Thank you.